ପଞ୍ଚ ବର୍ଷ ବର୍ଷ ଧରି ମୌଳିକ ସମସ୍ୟା ଦୂର ହେଉନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପାନୀୟ ଜଳ, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ପ୍ରଦାନ ସହ ହିତାଧିକାରୀଙ୍କୁ ପିଏମ୍ ଆବାସ ଯୋଜନାରେ ଘର ଯୋଗାଇବା ପାଇଁ ଦାବି ହୋଇଛି। ପ୍ରଶାସନର ଅବହେଳାକୁ ଦାୟୀ କରି ଲୋକେ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଖୁବ୍ ଶୀଘ୍ର ଏ ଦିଗରେ ପଦକ୍ଷେପ ନିଆଯିବ ବୋଲି ବିଡିଓଙ୍କୁ ପ୍ରତିଶ୍ରୁତି ପରେ ପଞ୍ଚାୟତବାସୀ ଆଶ୍ୱସ୍ତି ହୋଇଛନ୍ତି। ପଞ୍ଚାୟତବାସୀଙ୍କୁ ବିଶୁଦ୍ଧ ପାନୀୟ ଜଳ ଦିଅ, ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଓ ଘର ଦିଅ, ଏଭଳି ଦାବିରେ ଦଶରଥପୁର ବ୍ଲକ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ ପାଲଟପୁର ପଞ୍ଚାୟତ ସରପଞ୍ଚ। ତାଙ୍କୁ ସମର୍ଥନ ଜଣାଇଥିଲେ ୱାର୍ଡ ସଭ୍ୟ ଓ ଗ୍ରାମବାସୀ। ଏବେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲେ ସୁଦ୍ଧା ସବୁ ପରିବାର ନିକଟରେ ପହଞ୍ଚିପାରିନି। ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା କି ବିଧବା ଭତ୍ତା ମିଳୁନି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଅନେକ ହିତାଧିକାରୀ। ତୁରନ୍ତ ସମସ୍ୟାର ସମାଧାନ ପାଇଁ ସେମାନେ ଦାବି କରିଛନ୍ତି। ଆମ ପଞ୍ଚାୟତ ସମସ୍ୟା ରହିଛି ଯେ ଆମର ପାଣି ପାଉନୁ। ଦୀର୍ଘ 14 ବର୍ଷ ହେଲା ଗୋଟେ ପ୍ରକଳ୍ପର ପଇସା ଖର୍ଚ୍ଚ ହୋଇକି ଏପର୍ଯ୍ୟନ୍ତ ପାଣି ପାଇପାରୁନୁ। ଆଉ ତାପରେ ରହିଛି ଯିଏ ହିତାଧିକାରୀ ଇନ୍ଦିରା ଆବାସ ଯୋଗ୍ୟ ସେମାନେ ପାଉନାହାନ୍ତି। ଯେଉଁମାନେ ପଇସା ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ତାଙ୍କରି ସବୁ ତିନି ତିନିଟା ଇନ୍ଦିରା ଆବାସ ହେଇଛି। ଆଉ ସମସ୍ୟା ହେଉଛି ବାର୍ଦ୍ଧକ୍ୟ ଭତ୍ତା, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଉନାହାନ୍ତି। ବୟସ କମ୍ ଲୋକ ସେମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। 12 ୱାର୍ଡ଼ ପଞ୍ଚାୟତ ଲୋକ ଯେମିତି ପାଣି ପାଇପାରିବେ। ଆମର ପାରଲଟପୁର ପଞ୍ଚାୟତରେ ଆଜ୍ଞା 14 ବର୍ଷ ପୂର୍ବରୁ ବୋରିଂ ହୋଇଛି, ଏପର୍ଯ୍ୟନ୍ତ ପାଣି ଆମେ ବୁନ୍ଦେ ପାଇବାକୁ ପାଉନୁ। ଏଭଳି ଗରମ ପରିସ୍ଥିତିରେ ଯଦି ଆମକୁ ପାଣି ଟିକେ ନ ମିଳିବ, ଲୋକମାନେ କେତେ ଢଳ ବିକଳ ହେଉଛନ୍ତି, ଗଡ଼ିଆ ପୋଖରୀ ପାଣି ପିଇକି ଲୋକ ବଞ୍ଚିଛନ୍ତି। ଆଉ ଏମାନେ କହିଦେଉଛନ୍ତି କି ହଁ ଆମେ ଚାଲୁ କରିଦେଲୁ, କିନ୍ତୁ ଚାଲୁ ହୋଇଛି ଯେ ସେ କହୁଛନ୍ତି ଆମେ ଗୋଟିଏ ଦୁଇଟା ଗାଁକୁ ଦେବୁ, ଆଉ ଅନ୍ୟ ଆଡ଼କୁ ଆମେ ପାଣି ଦେବୁନୁ। ଆମର ଦାବି ଯେ ଆମର ପଞ୍ଚାୟତଟା ପୁରା ପାଣି ପାଇବା ଦରକାର। ସମସ୍ୟା ନେଇ ଏକାଧିକ ଥର ବ୍ଲକ ପ୍ରଶାସନକୁ ଅବଗତ କରାଯାଇଛି, ହେଲେ ଏଥିରେ କୌଣସି ପଦକ୍ଷେପ ନିଆଯାଇନି। ତେଣୁ ଏବେ ଲୋକଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରଶାସନ ଏ ଦିଗରେ ଆଦୌ ସହଯୋଗ କରୁନଥିବା ଅଭିଯୋଗ ହୋଇଛି। ସେପଟେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଛି, ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବା ସହ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ବିଡିଓ। ଦେଖନ୍ତୁ, ଆମର ଏଇ ଯେଉଁ ମୌଳିକ ଅଧିକାରରୁ ବଞ୍ଚିତ ରହୁଛନ୍ତି ପାଲଟପୁର ପଞ୍ଚାୟତବାସୀ, ସେଥିପାଇଁ ଆମର ଏଇ ଲଢ଼େଇ ଏଇଟା ଆଜି ନୁହଁ, ଦୀର୍ଘ 7 ବର୍ଷ ହେଲା ଚାଲିଛି। ଯେଉଁ ପାନୀୟ ଜଳ ଯୋଗାଣରେ ପାଲଟପୁର ପଞ୍ଚାୟତ ବଞ୍ଚିତ ଅଛନ୍ତି। 14 ବର୍ଷର ପ୍ରକଳ୍ପ 37 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ ଏଯାବତ୍ କୌଣସି ପରିବାର ତାଙ୍କ ଘର ଦ୍ୱାରା ମୁହଁରେ ଟ୍ୟାପ୍ ଯୋଗେ ପାଣି ପାଇପାରିଲେ ନାହିଁ। ଯେଉଁଥିପାଇଁ ମଧ୍ୟ ପୂର୍ବ ବର୍ଷ ଆମେ ଅନଶନ କରିଥିଲୁ, ଗୋଟେ ମାସ ଭିତରେ ଏ କାର୍ଯ୍ୟକାରୀ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଇଲେକ୍ଟ୍ରିକ୍ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ କୌଣସି ପରିବାରକୁ ପାଣି ଯୋଗାଇ ଦିଆଯାଇପାରିଲାନି। ବେସିକାଲି ଆମର ନିୟର ଆବାଉଟ 80-90 ଘରକୁ ଆମେ ଅଲରେଡ଼ି ପାଣି ସପ୍ଲାଏ ନିୟର ଆବାଉଟ 3-4 ଦିନ ପୂର୍ବରୁ ଅଲରେଡ଼ି ତାଙ୍କୁ ଆମେ ସପ୍ଲାଏ କରିସାରିଲୁଣି। ତା ସହିତ ଆମର ପ୍ଲାନ୍ ହିସାବରେ ତାଙ୍କର ଯେଉଁ GP ଅଫିସ୍ ଆଖପାଖରେ ବି ଯେଉଁ ସାହି ଗୁଡ଼ାକ ଅଛି, ସେଠି ମଧ୍ୟ ଆମେ ପାଣି ସପ୍ଲାଏ ୱିଦିନ 3-4 ଡେଜ୍ ସପ୍ଲାଏ କରାଇଦେବୁ, ଯେଉଁଟା ତାଙ୍କର 14 ବର୍ଷ ହେଲାଣି ଯେଉଁ ସମସ୍ୟାଟା ଥିଲା ସେଇଟା ସର୍ଟ ଆଉଟ୍ ହେଲାଣି। ନାଇଁ, ଏବେ ପାଣି ଷ୍ଟାର୍ଟ ହୋଇଗଲାଣି। ସେମାନେ ବର୍ଷ ତଳେ ଯେଉଁ ବସିଥିଲେ ସେତେବେଳେ ମୁଁ ଯାହା ଶୁଣିଥିଲି ତେବେ ପାଣି ସପ୍ଲାଏ ହୋଇନଥିଲା, କିନ୍ତୁ ଏବେ ପାଣି ସପ୍ଲାଏ ଦିଆଗଲାଣି। ପଞ୍ଚାୟତରେ ଲାଗି ରହିଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି। ପଞ୍ଚାୟତବାସୀ ଏହାକୁ ସ୍ୱାଗତ କରିଥିବା ବେଳେ କେବେ ଫାଇଦା ମିଳୁଛି ତାକୁ ସମସ୍ତଙ୍କ ଅପେକ୍ଷା।